ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିରରେ ଏମିତି ଗୋଟେ ଗୁପ୍ତ ରହସ୍ୟ ଅଛି, ଯାହା ପ୍ରତ୍ୟେକ 12 କିମ୍ବା 19 ବର୍ଷରେ ଘଟେ। ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଅନ୍ଧକାରରେ ପୁରୁଣା ମୂର୍ତ୍ତିରୁ ନୂତନ ମୂର୍ତ୍ତିକୁ ସ୍ଥାନାନ୍ତରିତ ହୁଏ ଗୋଟେ ଅଦ୍ଭୁତ ଶକ୍ତି। ସେହି ପବିତ୍ର ରହସ୍ୟକୁ କୁହାଯାଏ ନବକଳେବର। ଆଜି ଆମେ ଜାଣିବା ନବକଳେବରର ପାଞ୍ଚଟି ଅଦ୍ଭୁତ ରହସ୍ୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟ। ନମ୍ବର 1, ଦାରୁ ଚିହ୍ନଟ ରହସ୍ୟ। ନବକଳେବର ସମୟରେ ବିଶେଷ ଦାରୁ ଗଛ ଖୋଜାଯାଏ। ସେହି ଗଛ ସାଧାରଣ ନୁହେଁ। ସେଥିରେ ଥାଏ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ। ଗଛଟି ନଦୀ ପାଖରେ ଓ ଶ୍ମଶାନ ନିକଟରେ ଥାଏ। ସ୍ୱପ୍ନରେ ଦେବତା ଦିଶା ଦେଇଥାନ୍ତି ବୋଲି କୁହାଯାଏ। ଏହା କେମିତି ସମ୍ଭବ? ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ। ନମ୍ବର 2, ମଧ୍ୟରାତ୍ରିରେ ବ୍ରହ୍ମ ପରିବର୍ତ୍ତନ। ନବକଳେବରର ସବୁଠାରୁ ଗୁପ୍ତ ଘଟଣା ବ୍ରହ୍ମ ପରିବର୍ତ୍ତନ। ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଅନ୍ଧକାରରେ ଦୈତ୍ୟପତି ଆଖି ବାନ୍ଧି ଓ ହାତରେ କପଡ଼ା ବାନ୍ଧି ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ନୂତନ ମୂର୍ତ୍ତିକୁ ସ୍ଥାନାନ୍ତରିତ କରନ୍ତି। ସେହି ସମୟରେ ସମସ୍ତ ଆଲୋକ ବନ୍ଦ କରାଯାଏ। ବ୍ରହ୍ମ କଣ, ଏହା କେହି ଜାଣିନାହାନ୍ତି। ଏହା ଶ୍ରୀମନ୍ଦିରର ସବୁଠାରୁ ବଡ଼ ରହସ୍ୟ। ନମ୍ବର 3, ପୁରୁଣା ମୂର୍ତ୍ତିର ସମାଧି। ପୁରୁଣା ମୂର୍ତ୍ତିଗୁଡ଼ିକୁ ମନ୍ଦିର ଭିତରେ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ଏହା ଗୋଟିଏ ପବିତ୍ର ସ୍ଥାନ। ସାଧାରଣ ଲୋକ ପ୍ରବେଶ କରିପାରନ୍ତି ନାହିଁ। ଦେବତାଙ୍କ ଶରୀର ବଦଳେ, କିନ୍ତୁ ଆତ୍ମା ଅମର ରହେ। ଏହି ପ୍ରଥା ଦେଖି ଲୋକେମାନେ ଆଚମ୍ବିତ ହୋଇଯାନ୍ତି। ନମ୍ବର 4, ଦେବତାଙ୍କ ଅସୁସ୍ଥତା। ନବକଳେବର ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଅନଶନରେ ଯାଆନ୍ତି। ମନ୍ଦିର ଦ୍ୱାର ବନ୍ଦ ରହେ। କୁହାଯାଏ ଦେବତା ଅସୁସ୍ଥ ଅଛନ୍ତି। ଏହି ସମୟରେ କେବଳ ଦୈତାମାନେ ସେବା କରନ୍ତି। ଭଗବାନ ମଧ୍ୟ ମାନବ ଭଳି ଶରୀର ଧାରଣ କରନ୍ତି। ଏହା ଅଦ୍ଭୁତ ନୁହେଁ କି? ନମ୍ବର 5, ସମୟ ଗଣନାର ରହସ୍ୟ। ନବକଳେବର ପ୍ରତ୍ୟେକ 12 ବର୍ଷରେ ହୁଏ ନାହିଁ। ଯେତେବେଳେ ଆଷାଢ଼ ମାସ ଦୁଇଥର ପଡ଼େ, ଅଧିକ ମାସ, ସେହି ବର୍ଷରେ ନବକଳେବର ହୁଏ। ଏହା ଜ୍ୟୋତିଷ ଗଣନା ଉପରେ ନିର୍ଭର କରେ। ସେଥିପାଇଁ 12 କିମ୍ବା 19 ବର୍ଷ ପରେ ଏହି ମହାଘଟଣା ଘଟେ। ବନ୍ଧୁଗଣ, ଏହା ଥିଲା ନବକଳେବରର ପାଞ୍ଚ ରହସ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।